ରାଜ୍ୟ ସରକାରଙ୍କର 18 ବର୍ଷର ଶାସନ ବିରୁଦ୍ଧରେ କଂଗ୍ରେସ ଏବେ ସ୍ୱର ଉତ୍ତୋଳନ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସର୍ବାଙ୍ଗୀନ ବିକାଶର କଥା କହୁଥିବା ବେଳେ ରାଜ୍ୟବାସୀଙ୍କୁ 18 ବର୍ଷର ହିସାବ ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏହି ଅବସରରେ ଭୋଗରାଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଥାନା ଛକରେ ଗୁରୁବାର ଦିନ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ କଂଗ୍ରେସ କମିଟି ସଭାପତି ଆଶିଷ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ସ୍ଥାଣୁତାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। 2009-2014 ପର୍ଯ୍ୟନ୍ତ ସେ କେନ୍ଦ୍ରମନ୍ତ୍ରୀ ଥିବାବେଳେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ନିଆଯାଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଥିବାର ସୂଚନା ଦେଇଥିଲେ। ଏହି ସମୟରେ ଗମନାଗମନଠାରୁ ଆରମ୍ଭ କରି କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଇତ୍ୟାଦିର ବିକାଶ କ୍ଷେତ୍ରରେ ଅନେକ କାର୍ଯ୍ୟ କରିଥିବା ସେ ଦାବି କରିଥିଲେ। ବିଶେଷ କରି 60 ନମ୍ବର ଜାତୀୟ ରାଜପଥ ନିର୍ମାଣ, ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ, ସିପେଟ୍ ଇତ୍ୟାଦି ଯୋଜନା ତାଙ୍କ ସମୟରେ କାର୍ଯ୍ୟକାରୀ ହୋଇଥିଲା ବୋଲି ସେ ପ୍ରକାଶ କରିଥିଲେ। ବାଲେଶ୍ୱରରେ ସରକାରୀ ମେଡ଼ିକାଲ କଲେଜ, ଏମ୍ସ ସାଟେଲାଇଟ୍ ସେଣ୍ଟର, ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ଇଣ୍ଟରନ୍ୟାସନାଲ ପବ୍ଲିକ ହେଲ୍ଥ ସ୍କୁଲ ପ୍ରତିଷ୍ଠା ପାଇଁ UPA ନେତୃତ୍ୱାଧୀନ କଂଗ୍ରେସ ସରକାର ପଦକ୍ଷେପ ଗ୍ରହଣ କରିଥିଲେ ବୋଲି ପୂର୍ବତନ ମନ୍ତ୍ରୀ ସେଜେନା ମତପୋଷଣ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି, PCC ମୁଖପାତ୍ର ସତ୍ୟଶିବ ଦାସ, ସଞ୍ଜୀବ ଗିରି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।